ନାକ କାଇଁ? ଆଉ ତା ହାତ କାଇଁ? ଆଉ ଗୋଡ଼ କାଇଁ? ଗୋଡ଼। ଆଉ ଗୁନ ଦାନ୍ତ କାଇଁ? ଆଉ ଜିଭ କାଇଁ? ଜିଭ। ହଁ ସେଇଟା। ଆଉ ଗୁନ ପେଟ କାଇଁ? ସେଇଟା। ଆଉ ଗୁନ ଚୁଟି କାଇଁ? ଗୁନ ଚୁଟି। ଆଉ ଗୁନ ମୁଣ୍ଡ କାଇଁ? ଆଉ ଗୁନ ପାଉଁଜି କାଇଁ? ଆଉ ଗୁନ ଚୁଡ଼ି କାଇଁ? ଆଉ ଗୁନର ଚେନ୍ କାହିଁ? ଆଉ ଗୁନ ଟି କାହିଁ? ଗୁନ ଟି ଟି କୋଉଠି ଟି ନାହିଁ? କୁ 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 କୁ। ତାପରେ ମାମୁଁ ଘରୁ। ଆଉ ଜହ୍ନି ଜହ୍ନି ଆଉ ଆଉ କ'ଣ? ଆଉ କି ଗୀତ ଶିଖୁଛୁ? ହଉ ଏଇଟା ଏଇଟା କହିଲୁ, ଏଇଟା କ'ଣ? ଆପୁଲ। ଏଇଟା କ'ଣ? ଏଇଟା କ'ଣ? କ'ଣ ଏଇଟା?